আসক্তি মানে মোর বিভূতি বিভূতি যোগ অটে মোর যথাতে জানি যে নর তত্ত্ব জ্ঞান পাই এଥିରେ ନାହିଁ সন্দেহ নিশ্চয় ভকতি যোগ পাନ୍ତି ভাবতি তেরে মিশি যাନ୍ତି অভূতি বিভূতি যোগ কলে ধ্যান পাই মুকতি নিশ্চয় জান অহম সর্বস্ব প্রভবম মত্ত সর্বম প্রবর্ততে ইতি মত্বা ভজতে মাম বুধা ভাব সমন্বিত ମୁଁ ପରମ ବ୍ରହ୍ମ ମୁଁ ସମସ୍ତଙ୍କ ଜଗତର ଉତ୍ପତ୍ତିର କାରଣ ମୋ ଦ୍ୱାରା ହିଁ ସମସ୍ତ ଜଗତ ସୃଷ୍ଟି ହୋଇଛି ଏପରି ଗୋଟିଏ ଶ୍ରଦ୍ଧାଯୁକ୍ତ ଭକ୍ତିଯୁକ୍ତ ବୁଦ୍ଧିମାନ ବିବେକବାନ ଭକ୍ତମାନଙ୍କୁ ମୋତେ ନିରନ୍ତର ଭଜନ କର ଯାହା ଅଟେ ମୂଳ କାରଣ ପ୍ରଭବ ନାମ ସେ ଅର୍ଜୁନ ସର୍ବଜଗତେ ଥାଏ ମୁନି ସମସ୍ତ କଥାରୁ ଜାନି ଏ ଭାବକୁ ଜାଣି ଭଜନ୍ତି ମୋତେ ଭଲ ବିବେକବାନ ଭକ୍ତଜନ କରନ୍ତି ମୋର ଭଜନ ସେହି ଭଜନେ ତରି ଯାନ୍ତି ଲଭନ୍ତି ବୈକୁଣ୍ଠ ପ୍ରାପ୍ତି ମୋ ଚିତା ମଦ୍ଗତ ପ୍ରାଣା ବୋଧୟନ୍ତ ପରସ୍ପର କଥ ଗତନ୍ତ ମାନିତ୍ୟମ ପୁତ୍ର ନିରନ୍ତର ମଙ୍ଗଳରେ ମୋଠାରେ ପ୍ରାଣ ଅର୍ପଣ କରି ମୋ ଭକ୍ତି ସମ୍ବନ୍ଧରେ ଚର୍ଚ୍ଚା କରି ମୋର ପ୍ରଭାବ ବିଷୟରେ ପରସ୍ପର ଆଲୋଚନା କରି ଆରେକକୁ ବୋଧ କରାଇ ମୋର ଗୁଣ ପ୍ରଭାବ ବିଷୟରେ ଆଲୋଚନା କରି ସେ ଶାନ୍ତି ପାଇ ତାର ମନ ପରମାନନ୍ଦରେ ହେଉଥାଏ ଇନ୍ଦ୍ରିୟ ପ୍ରାଣ ମନ ମଧ୍ୟ ସମସ୍ତେ ଆନନ୍ଦିତ ଅଛନ୍ତି ମୋର ଉତ୍ତମ ଗୁଣମାନ ଆନନ୍ଦେ କରୁଥାଇ ବୁଝାନ୍ତି ପରସ୍ପରେ ସେହି ମୁଖଟା ଅରଚିତ ହୁଏ ଶାନ୍ତିରେ ଲଭିନ ସେ ଜାନ ପରମାନନ୍ଦେ ଥାଇ ମନ ମୁଖ ହୋଇବ